ଏବେ ନଜର ପକାଇବା ଏକ ସମ୍ବେଦନଶୀଳ ଖବର ଉପରେ। ରାତି ଅଧିଆ ଗାଈ ଚୋରି କରୁଛନ୍ତି ଗୋମାଫିଆ। ଚୋରି କରୁଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଭୁବନେଶ୍ୱର କେଶୁରା ବାଇପାସରେ ରାତିରେ ବିଭିନ୍ନ ସ୍ଥାନରୁ ଗାଈ ଓ ଷଣ୍ଢ ଚୋରିର ଅଭିଯୋଗ ହୋଇଥିବା ବେଳେ ସାମ୍ନାକୁ ଆସିଛି ସିସିଟିଭି ଭିଜୁଆଲ। ସିସିଟିଭି ଭିଜୁଆଲ ସହ ଅନେକ ସମୟରେ କେତେକ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା କଥା ବାରମ୍ବାର ରାଜଧାନୀର ବିଭିନ୍ନ ଥାନାରେ ଅଭିଯୋଗ ହୋଇ ଆସୁଥିଲେ ସୁଦ୍ଧା ଆଜି ଯାଏଁ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ, ଯେଉଁଥିପାଇଁ ଗୋ ମାଫିଆମାନେ ଏଭଳି ଦୁଃସାହସ କରୁଥିବାର ଅଭିଯୋଗ ହୋଇଛି।